ଜୟ ଜଗନ୍ନାଥ। ଆଜି ଆମେ ଦେଖିବା ଆଗକୁ ଆମର ଯେଉଁ ପିଓ ଭ୍ୟାକେନ୍ସି ବାହାରିବ ଅଛି ପଞ୍ଚାୟତ ଡିପାର୍ଟମେଣ୍ଟରେ ଟୋଟାଲି କେତେ ପୋଷ୍ଟ ବାହାରିବ ଆଣ୍ଡ କେବେ ତାର ଆପ୍ଲିକେସନ୍ ଆମକୁ ଦେଖିବାକୁ ମିଳିବ। ତ ଟୋଟାଲି 1500 ପୋଷ୍ଟ ପାଇଁ ଅଲରେଡ଼ି ରିକ୍ୱେଷ୍ଟେସନ୍ ପଠାଇ ଦେଇଛନ୍ତି। ଆମ ଯେଉଁ ସ୍ପେଶାଲ ସେକ୍ରେଟାରୀ ଅଛନ୍ତି ସୂର୍ଯ୍ୟନାରାୟଣ ଦାସ। 1501 ପୋଷ୍ଟ ବାହାରିବାର ଅଛି। ଏଇ 1 to 2 ମନ୍ଥ ଭିତରେ ଆପଣଙ୍କୁ ଦେଖିବାକୁ ମିଳିପାରେ ତାର ଆପ୍ଲିକେସନ୍ ଆପଣ ଆପ୍ଲାଏ କରିପାରିବେ। ଯାହା ଲାଗୁଛି ୱିଦିନ୍ 7 days ଏଇଟା ଅର୍ଜେଣ୍ଟ ବେସିସ୍ରେ ସେଇଟା ଇଏ କରିଛନ୍ତି ରିକ୍ୱେଷ୍ଟେସନ୍ ପାଇଁ। ସେ କହିଛନ୍ତି ଓଏସିସିକୁ ୱିଥ୍ 7 ଡେ ମାଗିଛନ୍ତି 7 ଡେ ଭିତରେ ଯେତେ ଭ୍ୟାକେନ୍ସି ଅଛି ତାଙ୍କୁ ଜଣାଇବା ପାଇଁ। ତ ଦେଖିବା କେଉଁ ଜିଲ୍ଲାରେ କେତେ ଭ୍ୟାକେନ୍ସି ଅଛି ଦେଖିଦେବେ। ଆପଣ ଦେଖିଥିବ ଆପଣ ଡିଷ୍ଟ୍ରିକ୍ଟ ଅନୁସାରେ ଦେଖିଦିଅନ୍ତୁ ଅନୁଗୁଳରେ କେତେ ଅଛି, ବାଲେଶ୍ୱରରେ କେତେ ଅଛି, ବରଗଡ଼ ଭଦ୍ରକରେ କେତେ ଅଛି, ବଲାଙ୍ଗୀର କେତେ ଅଛି। ଆପଣ କ୍ୟାଟେଗୋରୀ ୱାଇଜ୍ ବି ଦେଖିଦେବେ କେତେ କେତେ ଭ୍ୟାକେନ୍ସି ଅଛି। ଦେନ୍ ଆସିଲା ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି କେତେ କେତେ ଅଛି ଆଣ୍ଡ କେତେ କେତେ ଭ୍ୟାକେନ୍ସି ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣ ଦେଖିଦେବେ। କେତେ କେତେ ଭ୍ୟାକେନ୍ସି ବାହାରିବାର ଅଛି। ତ ଏଇ କାଳୁ ହିଁ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ, ତାହେଲେ ହେଇପାରିବନି। ବହୁତ କମ୍ପିଟିସନ୍ ବଢ଼ିଯାଇଛି। ମାଲକାନଗିରି ଆପଣ ଦେଖିଦେବେ କେତେ ପୋଷ୍ଟ ଅଛି, ମୟୂରଭଞ୍ଜରେ କେତେ ପୋଷ୍ଟ ଅଛି ଟୋଟାଲ୍ ଦେଖିଦେବେ ଆଣ୍ଡ ଆପଣ କ୍ୟାଟେଗୋରୀ ୱାଇଜ୍ କେତେ କେତେ ପୋଷ୍ଟ ଅଛି ଆପଣ ଦେଖିଦେବେ। ତ ଯଦି ଫୁଲ୍ ଡିଟେଲ୍ସ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି ତ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫୁଲ୍ ଭିଡ଼ିଓ ଚ୍ୟାନେଲରେ ଇଏ ହେଇଛି, ଆପଣ ଚାହିଁଲେ ଦେଖିପାରିବେ। ତ ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ। ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ।